ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ୱାଇଫାଇ ନ୍ୟୁଜ୍କୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ରସୁଣକୁ କେମିତି ଖାଇଲେ ଉକ୍ତ ରକ୍ତଚାପ ନିୟନ୍ତ୍ରିତ ହୋଇଥାଏ, ଆସନ୍ତୁ ଜାଣିବା। ସାଧାରଣତଃ ଉଚ୍ଚ ରକ୍ତଚାପ ସମସ୍ୟାରେ ପୀଡ଼ିତ ଥିବା ଲୋକଙ୍କୁ କଞ୍ଚା ରସୁଣ ଖାଇବା ପାଇଁ ପରାମର୍ଶ ଦିଆଯାଏ। କଞ୍ଚା ରସୁଣ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ତେବେ ଏହାକୁ ଖାଇବାର ଏକ ସ୍ୱତନ୍ତ୍ର ନିୟମ ରହିଛି, ଯାହାକୁ ଅନୁସରଣ କଲେ ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ ହୋଇପାରେ। ଏକ ଗବେଷଣାରୁ ଏହା ସ୍ପଷ୍ଟ ହୋଇଛି ଯେ, ଗବେଷଣାରୁ ମିଳିଥିବା ତଥ୍ୟ ଅନୁସାରେ ରସୁଣରୁ ଚୋପା ଛଡ଼ାଇ ଚୋବାଇ ଚୋବାଇ ଖାଆନ୍ତୁ, ଯେମିତି ଏହା ପାଟିରେ ହିଁ ମିଳାଇଯିବ, ତାହେଲେ ଏହା ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିପାରିବ। ରସୁଣରୁ କଞ୍ଚା ଚୋବାଇ ନ ଖାଇଲେ ଏହା ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିପାରିବ ନାହିଁ। ଏହାକୁ ନେଇ 2017ରେ ଲକ୍ଷ୍ନୌର କେଜିଏମ୍ୟୁ ଫିଜିଓଲୋଜି ଡିପାର୍ଟମେଣ୍ଟର ଡାକ୍ତର ନରସିଂହ ବର୍ମାଙ୍କ ଏକ ରିପୋର୍ଟ ଅନୁସାରେ ରିସର୍ଚ୍ଚ ଇଣ୍ଟରନାଲ ମେଡିସିନ ଜର୍ନାଲ of ଇଣ୍ଡିଆରେ ପ୍ରକାଶ ପାଇଥିଲା। 10 ବର୍ଷ ଗବେଷଣା କରିବା ପରେ ଉକ୍ତ ରକ୍ତଚାପ ନିୟନ୍ତ୍ରଣ କରିବା ପାଇଁ ଡାକ୍ତର ବର୍ମା ରସୁଣ ଖାଇବାର ଉଚିତ ଉପାୟ ଖୋଜି ବାହାର କରିଥିଲେ। ଏହି ଗବେଷଣାରୁ ପ୍ରମାଣିତ ହୋଇଥିଲା ଯେ, ରସୁଣକୁ ଚୋବାଇ ମୁହଁରେ ମିଶାଇବାକୁ ଦିଅନ୍ତୁ। ଏହିପରି ଚୋବାଇ ଏକ ବର୍ଷ ପର୍ଯ୍ୟନ୍ତ ରସୁଣ ଖାଇଲେ ରକ୍ତଚାପ ନିୟନ୍ତ୍ରଣ ହେବା ସହିତ କୋଲେଷ୍ଟରେଲ ମଧ୍ୟ କମିଥାଏ। ରସୁଣ ଖାଇବା ପରେ ଶରୀରରେ ନାଇଟ୍ରିକ୍ ଅକ୍ସାଇଡ୍ ଉତ୍ପାଦନ ବଢ଼ିଥାଏ। ଏହି ଅକ୍ସାଇଡ୍ ଶରୀରର ମାଂସପେଶୀକୁ ନରମ ରଖିବା ସହିତ ରକ୍ତକୁ ପତଳା ରଖିବାରେ ସାହାଯ୍ୟ କରିଥାଏ। ଏହାଦ୍ୱାରା ହାଇପର ଟେନସନ୍ କମିଥାଏ। ତେଣୁ ହାଇପର ଟେନସନ୍ ରୋଗୀ ପ୍ରତିଦିନ ରସୁଣ ଖାଇବା ଉଚିତ।